ହ୍ୟାଲୋ ଫ୍ରେଣ୍ଡସ୍, ବେସର ଦିଆ ଓଉ ଖଟା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତ ଓଉ ସିଜିନ୍ ଆସିଛି, ଯେମିତିକି କଷି ଓଉ ପୁରା ମାର୍କେଟରେ ମିଳୁଛି। ପ୍ରଥମେ ଓଉକୁ ଭଲ ଭାବରେ କାଟି ନେବା। ଏହାପରେ ଜିରା ସୋରିଷକୁ କିଛି ସମୟ ପାଇଁ ଭିଜେଇ ନେଇଥିଲି, ତାକୁ ବାଟି ଦେଇଛି, ବେସର ମସଲା ପ୍ରସ୍ତୁତ କରିଦେଇଛି। ଏହାପରେ ଗୋଟେ ପ୍ରେସର କୁକରରେ ନେଇଛି। ଆପଣମାନେ ଚାହିଁଲେ କଢ଼େଇରେ ମଧ୍ୟ ପ୍ରସ୍ତୁତ କରିପାରିବେ ବା ପ୍ୟାନରେ ପ୍ରସ୍ତୁତ କରିପାରିବେ। ଗୋଟେ ପ୍ରେସର କୁକରରେ କିଛି ତେଲ ଗରମ କରି ପଞ୍ଚଫୁଟଣ, ଶୁଖିଲା ଲଙ୍କା ପକାଇ ଦେଇଛି। କାଟି କୁଟି ଧୋଇ ଧାଇ ରଖିଥିବା ଓଉକୁ ପକେଇକି ଏହାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଭାଜି ହେଲା ପରେ ଏହାର କଲର୍ କେମିତି ଚେଞ୍ଜ ହୋଇଯାଇଛି। ଏହାପରେ ଏଥିରେ ବାଟିକି ରଖିଥିବା ଜିରା ସୋରିଷର ପେଷ୍ଟ ବା ମସଲାକୁ ପକାଇ ନେବା। ମୁଁ ଏଠି 2ରୁ 3 ଚାମଚ ବେସର ମସଲା ପକାଇ ନେଇଛି। ଏହାପରେ ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ପକାଇ ନେଇଛି। ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ନେଇଛି। ଏଥିସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେବା। ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଚାହିଁଲେ ଗୁଡ଼ର ବ୍ୟବହାର କରିପାରନ୍ତି, ନହେଲେ ଚିନିର ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ କିନ୍ତୁ ଏଥିରେ ଚିନି ପକାଇ ଦେଇଛି। ଏହାକୁ ଟିକେ କଭର କରି ଭଲ ଭାବରେ ସିଝାଇବା ପାଇଁ ଛାଡ଼ି ଦେଇଛି। ତାହେଲେ ଫ୍ରେଣ୍ଡସ୍, ଯେହେତୁ ଏଇଟା କଷି ହେଉଥିଲା, ସେଥିପାଇଁ ଖୁବ୍ କମ୍ ସମୟରେ ଆଉ ସହଜରେ ସିଝିଗଲା। ଆମେମାନେ ପ୍ରେସର କୁକରରେ ନ ନେଇ କଢ଼େଇରେ ମଧ୍ୟ ନେଲେ ସୁବିଧା ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବେସର ଦିଆ ଓଉ ଖଟା କେମିତି ଲାଗିଲା, କମେଣ୍ଟ କରନ୍ତୁ।